ତେଣୁ ପ୍ରତ୍ୟେକ ପିତାମାତା ବାପା ମାମା ଏବଂ ଅଭିଭାବକମାନେ ପିଲାମାନଙ୍କୁ ଭଲ କରନ୍ତୁ, ବିଶ୍ୱାସ କରନ୍ତୁ, କିନ୍ତୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁନି। କାହିଁକି କେଉଁଭଳି ପରିସ୍ଥିତିରେ ଗୋଟେ ପିଲା ଆଡ଼ମିସନ୍ କଲା ଏବଂ ଆଡ଼ମିସନ୍ କଲା ପରେ କଲେଜ କାହିଁକି ଗଲାନି, ଆଉ କଲେଜ ନ ଯାଇକି କ'ଣ ସିଏ କରୁଥିଲା ସେଥିରେ ତାଙ୍କ ବାପା ମାଆ ମଧ୍ୟ କାହିଁକି ଜାଣିପାରିଲେନି। ଏଥିରେ ତ ମୋତେ ସନ୍ଦେହ ଲାଗୁଛି, ତାଙ୍କ ବାପା ମାଆ ତ ନିଶ୍ଚିତ ରୂପେ, ଯଦି ଗୋଟେ ଝିଅ ପଳେଇ ଯାଉଛି ଭୁବନେଶ୍ୱର ପାଠ ପଢ଼ିବା, ମୁଁ ତ ସବୁ ବାପା ମାଆଙ୍କୁ ଏଠି କହିବା ପାଇଁ ଚାହୁଁଛି, ସବୁ ପିତାମାତାଙ୍କୁ କହିବା ପାଇଁ ଚାହୁଁଛି, ସବୁ ଅଭିଭାବକମାନଙ୍କୁ କହିବା ପାଇଁ, ଯେଉଁମାନେ ଘରଠୁ ବାହାରେ ଆସି ରାଜଧାନୀ ହେଉ ବା ଅନ୍ୟ କୌଣସି ଜାଗାରେ ଯେଉଁଠି ପାଠ ପଢ଼ୁଛନ୍ତି ବା କୌଣସି ଜାଗାରେ ଚାକିରି କରୁଛନ୍ତି ବା କୌଣସି ବ୍ୟବସାୟ ପ୍ରତିଷ୍ଠାନରେ କର୍ମନିଯୁକ୍ତିରେ ସେମାନେ ନିଯୁକ୍ତି ଅଛନ୍ତି, ସେମାନେ ବର୍ତ୍ତମାନ ଜାଣିବା ଦରକାର ହେଉଛି ଯେ ମୋ ଝିଅ କି ମୋ ପୁଅ କେଉଁ ପରିସ୍ଥିତିରେ ଅଛି, କେଉଁଭଳି ଢଙ୍ଗରେ ଅଛି, କ'ଣ କରୁଛି। ବାବୁ, ତୁମେ ଯଦି ବ୍ରେକଅପ୍ ହେଇଥିଲା ତାହେଲେ କେଉଁ ବିଚାରକୁ ନେଇକି ତୁମେ ଆଜି ତାର ହାପି ବାର୍ଥଡେ କରୁଛ? ନିଶ୍ଚିତ ରୂପେ ଯେତେବେଳେ ଶୁଭଲକ୍ଷ୍ମୀ ସାହୁର ମୃତ୍ୟୁ ଖବର ଆମେ ଶୁଣିବାକୁ ପାଇଲୁ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଏକ ଅଭିଭାବକ ହିସାବରେ ଏବଂ ଗୋଟେ ଝିଅର ବାପା ହିସାବରେ ଏ ଖବର ଶୁଣିଲା ପରେ ମୁଁ ବହୁତ ଗଭୀର ଭାବେ ମର୍ମାହତ। ଗୋଟେ ଛୋଟିଆ ଝିଅଟେ, ଟିନେଜର ଝିଅ, ଆଜି ଶୁଣିବାକୁ ମିଳୁଛି ତା'ର ଆଜି ବାର୍ଥଡେ ମଧ୍ୟ, 19 ବର୍ଷ ତାକୁ ଆଜି ହେଉଛି, ତା ବାପା ମାଆ ଏବଂ ସେ କେତେ ସ୍ୱପ୍ନ ସେ ଦେଖିଥିବେ ଯେ ମୋ ଝିଅ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ମୋର ନାଁ ରଖିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ଅଲିଅଳି ଝିଅ ଭୁବନେଶ୍ୱର ଗୋଟେ ହୋଟେଲରେ ମୃତ୍ୟୁବରଣ କରିଛି, ସେଇ ଯେଉଁ କଥା ଶୁଣିଲା ବେଳକୁ ବା ସେଇ କଥା ଯେତେବେଳେ ଆମେ ଜାଣିବାକୁ ପାରିଲୁ, ଗୋଟେ ପିତା ହିସାବରେ ଗୋଟେ ବାପା ହିସାବରେ ସେ କଥାକୁ ଯେତେବେଳେ ଆମେ ଜାଣିଲୁ, ଏତେ ଭାବରେ ଗଭୀର ଭାବରେ ମୁଁ ମର୍ମାହତ ହେଇଛି ଯେ ମୋତେ ବହୁତ ଦୁଃଖୀ ଲାଗିଲା। ଏ ସମ୍ପର୍କରେ ମୁଁ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ଯେତେବେଳେ ଆସୁଛି ପଚାରୁଛନ୍ତି, ସେ ବିଷୟରେ ଯେତେବେଳେ ମୁଁ ସେମାନଙ୍କୁ କହୁଛି, ବାସ୍ତବରେ ଝିଅଟା ସୁନେଲି ସ୍ୱପ୍ନ ଦେଖିକି ଆସିଥିଲା ଭୁବନେଶ୍ୱରକୁ ତା'ର ପାଠ ପଢ଼ିବା ପାଇଁକି, ତା'ର ସଂଘର୍ଷମୟ ଜୀବନ ଯାହା ଆମେ ଶୁଣିବାକୁ ପାଉଛୁ, ବିଶେଷ କରି ଯେତେବେଳେ ମୃତ୍ୟୁବରଣ କଲାପରେ ତାଙ୍କ ବାପା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବୟାନ ଦେଉଛନ୍ତି ଯେ ଝିଅ ମୋର ଆସିଥିଲା ପାଠ ପଢ଼ିବା ପାଇଁକି, ଆର୍ ଡି ଓମେନ୍ସ କଲେଜରେ ପଢ଼ୁଥିଲା ବାପା, ମୁଁ 3-4 ଦିନ ପାଇଁ ଯାଉଛି କ୍ଲାସ୍ କରିବା ପାଇଁକି, ତା'ପରେ ପୁଣି ଘରକୁ ଫେରିଆସିବି, କିନ୍ତୁ ଇନ୍ ଦ ମିନ୍ ଟାଇମ୍ ଦେଖିବାକୁ ମିଳିଲା ଯେ ଗୋଟେ ହୋଟେଲ ତା'ର କ'ଣ ଦୀପାଳି ଇଣ୍ଟରନ୍ୟାସନାଲ, ସେଇ ଦୀପାଳି ହୋଟେଲର ମାନେ ରୁମ୍ ଭିତରେ ତା'ର ମୃତଦେହ ମିଳିଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବାସ୍ତବରେ ସେ ଝିଅ କାହିଁକି ସେ ହୋଟେଲକୁ ଯାଇଥିଲା, କ'ଣ ପାଇଁ ସେ ହୋଟେଲକୁ ଯାଇଥିଲା ଓ କେଉଁ ପରିସ୍ଥିତିରେ କେଉଁ ଢଙ୍ଗରେ ସେ ମୃତ୍ୟୁବରଣ କରିଛି, ତା'ର ବର୍ତ୍ତମାନ ତଦନ୍ତ ସାପେକ୍ଷ ହେବା ନିହାତି ଆବଶ୍ୟକତା ହେଉଛି। ଏଥିରେ ଶୁଣିବାକୁ ମିଳୁଛି ତାଙ୍କର ଜଣେ କିଏ ଅଙ୍କଲ, କିଏ ଆଣ୍ଟି ଏବଂ ତା'ର ବୟଫ୍ରେଣ୍ଡ, ଆଜି ମୁଁ ଶୁଣିବାକୁ ପାଉଛି ତା ବୟଫ୍ରେଣ୍ଡ କ'ଣ ଆଜ୍ଞା କେକ୍ କାଟିକି ଲୋକମାନଙ୍କୁ ଦେଖାଉଛି ଏବଂ କହୁଛି ଯେ ମୋର ମାସେ କି 2 ମାସ ତଳେ ବ୍ରେକଅପ୍ ହେଇଯାଇଥିଲା ଏବଂ ମୁଁ ତାକୁ ମନ ପକାଇ ପୁଣି ତାକୁ କେକ୍ କାଟୁଛି। ଆରେ ବାବୁ, ତୁମେ ଯଦି ବ୍ରେକଅପ୍ ହେଇଥିଲା ତାହେଲେ କେଉଁ ବିଚାରକୁ ନେଇକି ତୁମେ ଆଜି ତା'ର ହାପି ବାର୍ଥଡେ କରୁଛ? ବର୍ତ୍ତମାନ ମୁଁ ପୋଲିସକୁ ଅନୁରୋଧ କରୁଛି, ତଦନ୍ତ ଠିକ୍ ଭାବରେ ହେବା ଦରକାର ହେଉଛି, ଯଦି ଠିକ୍ ଢଙ୍ଗରେ ତଦନ୍ତ ହେବ ତାହେଲେ ପ୍ରାଥମିକ ତଦନ୍ତରୁ ସେ ଯେଉଁ ଅଙ୍କଲ ଅଛନ୍ତି, ଆଣ୍ଟି ଅଛନ୍ତି, ତା'ର ବୟଫ୍ରେଣ୍ଡ ଅଛନ୍ତି, ଏମାନେ ଯଦି ଆସିବେ ତଦନ୍ତ ପରିସରକୁ ତାହେଲେ ପ୍ରକୃତ ଘଟଣା ଜଣାପଡ଼ିବ, କେମିତି କେଉଁ ପରିସ୍ଥିତିରେ କ'ଣ ପାଇଁକି ମୃତ୍ୟୁବରଣ କଲା ବା ତାକୁ ବାଧ୍ୟ କରାଯାଇଛି ହ୍ୟାଙ୍ଗିଂ ଅର୍ଥାତ୍ ଦୌଡ଼ି ଦେବା ପାଇଁକି ବା ରସି ଲଗାଇବା ପାଇଁ, ବା କିଏ ତାକୁ ମାରିଛି ବା ମାରିକି ଏଇଭଳି ଭାବରେ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ପୋଲିସର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ହୋଇଯାଉଛି। ଜନସାଧାରଣ, ଆମେ ସମସ୍ତେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି, ଝିଅ ଗୋଟେ ଛୋଟ ବୟସର ଝିଅଟେ, 18-19 ବର୍ଷର ଝିଅଟେ, ତେଣୁକରି ଏଇ ଜିନିଷଟା ଯଦି ଆସିବ ଲୋକଲୋଚନକୁ, ପ୍ରକୃତର ମୃତ୍ୟୁବରଣର କାରଣ କ'ଣ, ଏହା ପଛରେ ହତ୍ୟାର ରହସ୍ୟ କ'ଣ ଅଛି ବା ଆତ୍ମହତ୍ୟାର କାରଣଟା କ'ଣ, ତାକୁ ଯଦି ଲୋକଲୋଚନକୁ ଆସିବ, ତଦନ୍ତ ହେବ, ତାହେଲେ ନିଶ୍ଚିତ ରୂପେ ଘଟଣାଟା ପର୍ଦ୍ଦାଫାସ ହେବ। ଲିଙ୍ଗରାଜ ବାବୁ, ବର୍ତ୍ତମାନ ସମୟରେ ଶୁଣିବାକୁ ମଧ୍ୟ ମିଳିଥିଲା ଶୁଭଲକ୍ଷ୍ମୀ 2021ରେ କମଳା ନେହେରୁ କଲେଜରେ ଆଡ଼ମିସନ୍ କରିଥିଲେ, ଏଇଟା ତଦନ୍ତରୁ, ପୋଲିସ ତଦନ୍ତରୁ ଜଣାପଡ଼ିଛି, ଏବଂ ସେ ତା ପରବର୍ତ୍ତୀ ସମୟରେ ସେ ଆଡ଼ମିସନ୍ କରିଥିଲେ +2, କିନ୍ତୁ ସେ କଲେଜ ଯାଇନଥିଲେ କି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ କରିନଥିଲେ। ଆଜି ତାଙ୍କ ପୋଲିସ ତଦନ୍ତରୁ ଏସବୁ କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳୁଛି ଯେ ତାଙ୍କ ଅଙ୍କଲ ଯିଏ ଥିଲେ ସେଇ ଭିତରେ ଗୋଟେ ତାଙ୍କର ଗୋଟେ ଜଡ଼ିତ ରହିଛି, ସେ ବାର୍ରେ ତାଙ୍କ କଣ୍ଟାକ୍ଟ କରିଥିଲେ ବା ଡ୍ୟାନ୍ସ ଗାର୍ଲ ଭାବେ ସେଠି କାମ କରୁଥିଲେ। ଏ ବିଷୟରେ କ'ଣ କହିବେ? ପରିବାର ଲୋକ ବି ଜାଣିଛନ୍ତି ମଧ୍ୟ ତାଙ୍କ ଅଙ୍କଲ ଏଇଟା କହୁଛନ୍ତି ମଧ୍ୟ, ସେ କ'ଣ କହିବେ? ନା, ନିଶ୍ଚିତ ରୂପେ ବର୍ତ୍ତମାନ ତାଙ୍କ ବାପାଙ୍କର ଯାହା ବୟାନ ଆମେ ଦେଖିବାକୁ ମିଳୁଛି, ତାଙ୍କ ବାପା କହିଥିଲେ ଯେ ମୁଁ 3-4 ଦିନ ପାଇଁକି, ତାଙ୍କ ଝିଅ କହିଲା ଯେ ମୁଁ ବାପା ଭଦ୍ରକରୁ ଆସୁଛି ଭୁବନେଶ୍ୱର, ମୁଁ 3-4 ଦିନ କ୍ଲାସ୍ କଲା ପରେ ମୋ ସାଙ୍ଗ ଘରେ ରହିବି, ତା'ପରେ ବ୍ୟାକ୍ ଟୁ ଦ ଭଦ୍ରକ ପଳାଇ ଆସିବୁ। କିନ୍ତୁ ଏହା ଭିତରେ ଯଦି ତାଙ୍କ ବାପା କହୁଛନ୍ତି, ଜାଣିପାରିନାହାନ୍ତି ଯେ ଆପଣ ବର୍ତ୍ତମାନ ଯାହା କହିଲେ, ସେ କମଳା ନେହେରୁ କଲେଜରେ ଆଡ଼ମିସନ୍ କରିଥିଲେ, ତା'ପରେ କମଳା ନେହେରୁ ଆଡ଼ମିସନ୍ କଲାପରେ ସେଠି ମାନେ ଡିସକଣ୍ଟିନ୍ୟୁ ହେଉଥିଲେ, କଲେଜକୁ ଯାଉନଥିଲେ, ବାସ୍ତବରେ ଏ ସମୟ ଭିତରେ ସେ କ'ଣ କରୁଥିଲେ?
कौ जगार रोते बास्तव में सी अन्न कौन कार्य सहित संपुक्त थे अन्य बाध्यबाधकत अनैतिक कार्य लगे बर्तमान संपूर्ण पुलिस दायित्व कहीं कौली परिस्थिति में गोटे पिला एडमिशन कला और एडमिशन कला कलेज कहीं गलानी आ कलेज न जाए कि कौन सी करूला से बापा माँ कहीं जापारे एथर तो मत सन्देह लगुच बापा माँ तो निश्चित रूप जदि गोटे झील पल भुवनेश्वर पाठ पढ़ा मुझे तो सब बापा माँ को ये कहना चाहूँ सब पिता माता को कहना चाहिए सभी अभिभावक मैंने कहना चाहिए जो मैंने घर ठू बाहर आस राजधानी होने कौन से जगह जो पाठ पढ़ुंव कौन से जगह चाकरी करोसी व्यवसाय प्रतिष्ठान में कर्म निजुक्ति से निजुक्ति अच्छा से बर्तमान जाना दरकार हो मो झी कि मो पु कौ परिस्थिति अच्छी कौ भाई ढंग अच्छी कौन करुच्ची बापा माँ को चुप होकर बस न जानवे तेल यही भाग घटना आउ गोटे नागरिक कमी घटव तेणु प्रत्येक पिता माता बापा माँ और अभिभावक मैंने पिला भल कर विश्वास करूँ कि आखि बंद कर विश्वास करूँ खोलिकी विश्वास करूँ बास्तव जब यही भाग घटना जब गोटे पर गोटे ये घटना गोटे नुह आज्ञा या पूर्व आउ गोटे घटना एमती से लज रही से झीर मृत्युवरण तेरे एमती गोटे पर गोटे घटना घटना चलुच्छे जदि पुलिस प्रकृत तदंत ठीक भाव में कर अनुसंधान कर प्रकृत रहस्य पर्दाफाश हो। हेलो सीमा तु प्लस टू पर कौन करू बीएससी नर्सिंग आउ तु एमआरटी तु बीएससी ऑप्टोमेट्री तु कौन करू बीएससी इन मेडिकल लैबोरेटरी टेक्नोलॉजी रिया तु बीएससी इन ईएमटी तु बीएससी इन एनेस्थेसिया टेक्नोलॉजी आउ तु बीएससी इन ऑपरेशन थिएटर टेक्नोलॉजी। अच्छा रोजी तु कौन पढ़िबू मु तो बीपीटी पढ़िबी। अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दबा।